ଶୀତ ସାଙ୍ଗକୁ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ରାଜ୍ୟରେ ଦୁଇଦିନ ବର୍ଷା, ପଚିଶରୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ। ଚିନ୍ତାରେ ଚାଷୀ, ନଭେମ୍ବର ଶେଷ ବେଳକୁ ରାଜ୍ୟରେ ବଢ଼ିବ ଥଣ୍ଡା। ସୀମାନ୍ତ ଉପରେ ଆନ୍ଧ୍ରର ଦାଦାଗିରି, କୋରାପୁଟ ପଟାଙ୍ଗୀ ବ୍ଲକରେ ପୁଣି ଅନୁପ୍ରବେଶ, ପଥର ଗତା କରି ଚିହ୍ନ ଦେଲା ଆନ୍ଧ୍ର ପ୍ରଶାସନ। ବିବାଦୀୟ ଅଞ୍ଚଳ ଗସ୍ତ କଲେ ଆର୍ଡିସି। ଥରକୁ ଥର ସୀମା ଲଙ୍ଘୁଛି ପୁରୀ ପୋଲିସ। ପିପିଲିରେ ଥାନା ଭିତରେ ପାଞ୍ଚ ଅଭିଯୁକ୍ତଙ୍କୁ ଛଅ ଦିନ ଯାଏ ଥାର୍ଡ ଡିଗ୍ରୀ କୋର୍ଟ ଫରୱାର୍ଡ ପରେ ଅବସ୍ଥା ଦେଖି ଜେଲର ବି ରଖିଲେନି ଜେଲ୍ରେ। ଗୁରୁତର ଅବସ୍ଥାରେ ଏସ୍ସିବି ସ୍ଥାନାନ୍ତର, କେନ୍ଦ୍ରାଞ୍ଚଳ ଡିଆଇଜିଙ୍କ ତଦନ୍ତ ନିର୍ଦ୍ଦେଶ। କୁକୁଡ଼ା ପାଇଁ ଜୀବନ ଚାଲିଗଲା, କେନ୍ଦୁଝର ନଦୀ ଫସଲା ଅଭାବ ଘଟଣା, କୀଟନାଶକରେ କୁକୁଡ଼ା ମଲା ଆଉ ବଚସା ପରେ ଜୀବନ ବିଗଲା। ସୌଖିନିଆ କୋରାପୁଟ, ଜିଲ୍ଲାପାଳ ବାସଭବନ ଓ ଅଫିସ ସଜାଇବାରେ ସରକାରୀ ଅର୍ଥ ସହା, ପାଞ୍ଚ ବର୍ଷରେ ଖର୍ଚ୍ଚ କରିଛନ୍ତି କୋଟିଏ ପଚିଶ ଲକ୍ଷ ଟଙ୍କା, ସୂଚନା ଅଧିକାର ଆଇନ ବଳରେ ମିଳିଲା ତଥ୍ୟ। ଏବଂ ନିଶା କବଳରେ ମାୟାନଗରୀ ଗିରଫ ହେଲେ କମେଡି କୁଇନ୍ ଭାରତୀ ସିଂ, ଏନ୍ସିବିର ପଚରା ଉଚରା ସଠିକ୍ ଉତ୍ତର ଦେଇନପାରିବାରୁ ଗିରଫ ସୂଚନା।